ନମସ୍କାର ଦର୍ଶକ ବନ୍ଧୁ ୱେଲକମ୍ ବ୍ୟାକ୍ ଟୁ ଆୱାର ଚ୍ୟାନେଲ ଫ୍ରେଣ୍ଡସ୍ ଆପଣ ସମସ୍ତେ ଶୁଣିଥିବେ ବର୍ତ୍ତମାନ ଏକ ଦୁଃଖଦପୂର୍ଣ୍ଣ ଖବର ଅତି ମର୍ମାହତ ଖବର ଯାହା ପ୍ରତିଟି ଭାରତୀୟଙ୍କୁ ଚକିତ କରିଦେଇଛି ସମସ୍ତଙ୍କ ଆଖିରେ ଲୁହ ଛଳଛଳ କରିଦେଇଛି ପ୍ରତିଟି ଭାରତୀୟଙ୍କୁ ଏକ ଶକ୍ତ ଧକ୍କା ଦେଇଛି ସେହି ମଇସୀ ଆମ ସମସ୍ତଙ୍କର ଅତି ପ୍ରିୟ ଲତା ମଙ୍ଗେଶକର ତାଙ୍କ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚନ ଡିସକସନ୍ କରିବା ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଲତା ମଙ୍ଗେଶକରଙ୍କ ଜନ୍ମ କେବେ ହୋଇଥିଲା ଉତ୍ତର ଅଠେଇଶ ସେପ୍ଟେମ୍ବର ଉଣେଇଶହ ଅଣତିରିଶ ମସିହା ଏବଂ ସେ ମଧ୍ୟପ୍ରଦେଶର ଇନ୍ଦୋରଠାରେ ଜନ୍ମଗ୍ରହଣ କରିଥିଲେ ପରବର୍ତ୍ତୀ ପ୍ରଶ୍ନ ଲତା ମଙ୍ଗେଶକରଙ୍କ ପିଲାଦିନର ନାମ କ'ଣ ଥିଲା ଉତ୍ତର ହେମା ଲତା ମଙ୍ଗେଶକରଙ୍କ ପିଲାଦିନର ନାମ ହେମା ଥିଲା ପରବର୍ତ୍ତୀ ପ୍ରଶ୍ନ ଲତା ମଙ୍ଗେଶକର କେଉଁ କେଉଁ ନାମରେ ପରିଚିତ ଥିଲେ ଉତ୍ତର ପ୍ରଥମରେ ଭାରତର ସ୍ୱର କୁକିଳ ଦ୍ୱିତୀୟରେ ଜାତିର ସ୍ୱର ତୃତୀୟରେ ବଲିଉଡ଼ର ବୁଲବୁଲ ଚତୁର୍ଥରେ ସ୍ୱରର ରାଣୀ ଭାବେ ପରିଚିତ ପରବର୍ତ୍ତୀ ପ୍ରଶ୍ନ ଲତା ମଙ୍ଗେଶକରଙ୍କର କେଉଁ କ୍ଷେତ୍ର ସହ ସମ୍ପର୍କ ଥିଲା ଉତ୍ତର ସେ ଜଣେ ପ୍ଲେ ବ୍ୟାକ୍ ଗାୟକ ଥିଲେ ସଙ୍ଗୀତକାର ଥିଲେ ଏବଂ ପ୍ରଡ଼୍ୟୁସର ମଧ୍ୟ ଥିଲେ ପରବର୍ତ୍ତୀ ପ୍ରଶ୍ନ ଲତା ମଙ୍ଗେଶକରଙ୍କର ଦେହାନ୍ତ କେବେ ହୋଇଥିଲା ଉତ୍ତର ছ ফেব্ৰুৱাৰী দুই হাজাৰ বাইশ মচহা মুম্বাই ঠাই পৰৱৰ্তী প্ৰশ্ন লতা মংগেশকৰ দেহা কেতে বৰ্ষ বয়সৰে হ'ল উত্তৰ বয়ানবে বৰ্ষ বয়সৰে হ'ল লতা মংগেশকৰ দেহা বয়ানবে বৰ্ষ বয়সৰে হ'ল পৰৱৰ্তী প্ৰশ্ন লতা মংগেশকৰ পিছৰ নাম কণ উত্তৰ পণ্ডিত দীনানাথ মৰৱৰ্তী প্ৰশ্ন लता मङ्गेसकरको मात्र सेवती मङ्गेसकर पवर्ती प्रश्न लता मङ्गेसकर केत भाइ औ भौ उत्तर तिन भौणी ओ जे भाइ थिए तिन भौणीको नाम आशा भोसेल उषा मङ्गेसकर हो मिना मङ्गेसकर ए भाइ थिए हृदयनाथ मङ्गेकर पवर्ती प्रश्न লতা মংগেশকৰ কেও কেও পুৰস্কাৰ দ্বাৰা সন্মানিত হৈ উত্তৰ পদ্মভূষণ উনৈশশ অহা দাদাচাহেব ফালেক পুৰস্কাৰ উনৈছশ অনাানবে মছা ৰাজীৱ গান্ধী পুৰস্কাৰ উনৈশ সতানবে মছা ভাৰত ৰত্ন দুই হাজাৰ এক মচা পদ্ম বিভূষণ উনৈছশ অনত মছা ফ্ৰেণ্ডছ এয়া সৈতে আনিগুড়ি পুৰস্কাৰ সেই পৰৱৰ্তী প্ৰশ্ন ଉଣେଇଶହ ବାଷଠି ମସିହାରେ ଚୀନ୍ ସହ ହୋଇଥିବା ଯୁଦ୍ଧରେ ଶହୀଦ୍ ହୋଇଥିବା ଭାରତୀୟ ସୈନିକଙ୍କ ସମ୍ମାନରେ ସେ କେଉଁ ଗୀତ ଗାଇଥିଲେ ଉତ୍ତର ଏ ମେରି ବତନ୍ କେ ଲୋଗ ପରବର୍ତ୍ତୀ ପ୍ରଶ୍ନ ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା କେଉଁ ବର୍ଷ ରାଷ୍ଟ୍ରୀୟ ଲତା ମଙ୍ଗେଶକର ପୁରସ୍କାର ଆରମ୍ଭ ହୋଇଥିଲା ଉତ୍ତର ଉଣେଇଶହ ଚଉରାଅଶୀ ମସିହା ପରବର୍ତ୍ତୀ ପ୍ରଶ୍ନ କାହାକୁ ଉଣେଇଶହ ଚଉରାଅଶୀରୁ ପଞ୍ଚାଅଶୀ ମସିହାରେ ପ୍ରଥମ ରାଷ୍ଟ୍ରୀୟ ଲତା ମଙ୍ଗେଶକର ପୁରସ୍କାର ଦିଆଯାଇଥିଲା ଉତ୍ତର ସଙ୍ଗୀତକାର ନୌସାଦ ପରବର୍ତ୍ତୀ ପ୍ରଶ୍ନ ଲତା ମଙ୍ଗେଶକର କେଉଁ ବର୍ଷ ସବୁଠୁ ଅଧିକ ଗୀତ ଗାଇବାରେ ରେକର୍ଡ଼ କରିଥିଲେ ଉତ୍ତର ଉଣେଇଶହ ଚଉସ୍ତରି ମସିହା ପରବର୍ତ୍ତୀ ପ୍ରଶ୍ନ ଲତା ମଙ୍ଗେଶକର ତାଙ୍କ ଜୀବନକାଳ ମଧ୍ୟରେ କେତୋଟି ଗୀତ ଗାଇଥିଲେ ଉତ୍ତର ଛତିଶ ଭାଷାରେ ତିରିଶ ହଜାରରୁ ଅଧିକ ଗୀତ ଗାଇଥିଲେ ଲତା ମଙ୍ଗେଶକର କାହାକୁ ତାଙ୍କର ଗଡ଼ଫାଦର ବୋଲି କହିଥିଲେ ଉତ୍ତର ଗୁଲାମ ହେଦର